ଆଜିର ଗଳ୍ପ ପ୍ରକୃତିର ଶକ୍ତି। ଅନେକ ଦିନ ତଳର କଥା। ବସନ୍ତ ଋତୁର ଏକ ସୁନ୍ଦର ଦିନଟିଏ। ଚାରିଆଡ଼େ ଗଛରେ ଫୁଲ ଓ ଫଳ ଭରି ଯାଇଥାଏ। ଗୋଟିଏ ବଗିଚାରେ ପଙ୍ଗପାଳଟିଏ ଏ ଗଛରୁ ସେ ଗଛକୁ ଉଡ଼ି ବୁଲୁଥାଏ ଏବଂ ଆନନ୍ଦରେ ଗଛର ସବୁଜ ପତ୍ର ସବୁ ଖାଉଥାଏ। କିଛି ସମୟ ପରେ ସେ କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିଲା। ତାର ଛୋଟ ଜୀବନରେ ସେ ଆଗରୁ ଏମିତି କିଛି ଦେଖିନଥିଲା। ସହସ୍ର ପିମ୍ପୁଡ଼ି ଧାଡ଼ି ବାନ୍ଧି ବିଭିନ୍ନ ପ୍ରକାରର ଖାଦ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି। ପଙ୍ଗପାଳଟି ତାର କୌତୂହଳକୁ ରୋକି ନପାରି ପଚାରିଦେଲା, ଆରେ ପିମ୍ପୁଡ଼ି ଭାଇ, ତମେ ଏଇ ସୁନ୍ଦର ଋତୁକୁ ଉପଭୋଗ ନ କରି ଏପରି କଠିନ ପରିଶ୍ରମ କାହିଁକି କରୁଛ? ଏହି ପ୍ରଶ୍ନର ଜବାବରେ ଜଣେ ବୃଦ୍ଧ ପିମ୍ପୁଡ଼ିଟିଏ ଉତ୍ତର ଦେଲା, ପଙ୍ଗପାଳ ଭାଇ, ବସନ୍ତ ଋତୁ ପରେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଆସିବ ଏବଂ ତାପରେ ବର୍ଷା ଋତୁ। ହୋଇପାରେ ଆମକୁ ଖାଦ୍ୟ ଓ ଆଶ୍ରୟ ମିଳିବନି, ତେଣୁ ଆମେ ଆମ ସମସ୍ତଙ୍କ ପାଇଁ ଖାଦ୍ୟ ସଂଗ୍ରହ କରୁଛୁ। ପଙ୍ଗପାଳ ବହୁତ ଅହଙ୍କାରୀ ଥିଲା। ସେ ପିମ୍ପୁଡ଼ିଟିକୁ କହିଲା, ତୁମେମାନେ ହେଉଛ ଅତି ଛୋଟ ପ୍ରାଣୀ ଆଉ ବଳହୀନ, ସେଥିପାଇଁ ତୁମେମାନେ ଏତେ ଡରୁଛ। ହେଲେ ମୁଁ ବଡ଼ ଆଉ ଶକ୍ତିଶାଳୀ। ମୁଁ ଯାହା ଚାହିଁବି କରିପାରିବି। ମୁଁ ଆରାମରେ ସବୁ ଋତୁକୁ କଟାଇ ପାରିବି। ଏହା ଶୁଣି ବୃଦ୍ଧ ପିମ୍ପୁଡ଼ିଟି ଉତ୍ତର ଦେଲା, ହେ ପଙ୍ଗପାଳ, ତୁମେ ଶକ୍ତିଶାଳୀ ହୋଇପାର, ମାତ୍ର ପ୍ରକୃତିଠାରୁ ଶକ୍ତିଶାଳୀ କେହି ନାହାନ୍ତି। ତେଣୁ ତୁମେ ବି ଭବିଷ୍ୟତ କଥା ଚିନ୍ତା କର ଏବଂ ଏକ ବାସସ୍ଥାନ ତିଆରି କରି ସେଥିରେ ତୁମ ପାଇଁ ଖାଦ୍ୟ ସଂଗ୍ରହ କରି ରଖ। ମୁଁ ଚାଲିଲି, ମୋର ଡେରି ହେଲାଣି। ହେଲେ ଅହଙ୍କାରୀ ପଙ୍ଗପାଳ ପିମ୍ପୁଡ଼ିର ସବୁ କଥାକୁ ହସରେ ଉଡ଼ାଇଦେଲା। ଏହିପରି ଭାବେ କିଛି ଦିନ ପରେ ଗ୍ରୀଷ୍ମ ଋତୁ ଆସିଲା। ସେହି ବର୍ଷ ବହୁତ ଟାଣ ଖରା ହେଲା। ସବୁଜ ଗଛଲତା ସବୁ ଝାଉଁଳିଗଲେ। ବିଭିନ୍ନ ନଦୀ, ନାଳ ଏବଂ ପୋଖରୀରୁ ପାଣି ଶୁଖିଗଲା। ଚାରିଆଡ଼େ ହାହାକାର ପଡ଼ିଗଲା। ବହୁତ ପ୍ରାଣୀ ଖାଦ୍ୟ ଆଉ ଜଳ ଅଭାବରୁ ମୃତ୍ୟୁବରଣ ମଧ୍ୟ କଲେ। ଏପଟେ ପଙ୍ଗପାଳ ମଧ୍ୟ ବହୁତ ଭୋକ ଓ ଶୋଷରେ କଷ୍ଟ ପାଉଥିଲା ଏବଂ ଏମିତି ଦିନେ ବାଟରେ ଯାଉ ଯାଉ ଟଳି ପଡ଼ିଲା। ବୃଦ୍ଧ ପିମ୍ପୁଡ଼ିଟି ସେଇ ପାଖ ଦେଇ ଯାଉଥିଲା ଏବଂ ସେ ପଙ୍ଗପାଳକୁ ପଡ଼ିଯିବା ଦେଖି ନିଜ ସାଥୀମାନଙ୍କୁ ଡାକିଲା ଏବଂ ସେମାନେ ତାକୁ ଏକ ଗଛ କୋରଡ଼କୁ ନେଇଗଲେ। ପିମ୍ପୁଡ଼ିମାନେ ଆଗରୁ ଜମା ରଖିଥିବା ଖାଦ୍ୟରୁ କିଛି ଆଣି ପଙ୍ଗପାଳକୁ ଦେଇ ତାର ଜୀବନ ବଞ୍ଚାଇଲେ। ଏହାପରେ ପଙ୍ଗପାଳ ବୃଦ୍ଧ ପିମ୍ପୁଡ଼ିଟିକୁ ଆଗରୁ ଥଟ୍ଟା କରିଥିବାରୁ ତାକୁ କ୍ଷମା ମାଗିଲା ଏବଂ ତାର ଜୀବନ ବଞ୍ଚାଇଥିବାରୁ କୃତଜ୍ଞତା ମଧ୍ୟ ଜଣାଇଲା। ଶେଷରେ ପଙ୍ଗପାଳ ତାର ସମସ୍ତ ଭୁଲ ବୁଝିପାରିଲା ଏବଂ ଏହା ପର ବର୍ଷ ପଙ୍ଗପାଳଟି ପିମ୍ପୁଡ଼ିମାନଙ୍କ ସହ ମିଶି ଖାଦ୍ୟ ସଂଗ୍ରହ ମଧ୍ୟ କଲା। ନୀତିଶିକ୍ଷା। ପିଲାମାନେ ଦେଖିଲ ତ, ପଙ୍ଗପାଳ ନିଜକୁ ଶକ୍ତିଶାଳୀ ମନେ କରି ଏବଂ ପ୍ରକୃତିର ଶକ୍ତିକୁ ବେଖାତିର କରି କିପରି ହଇରାଣ ହେଲା। ମାତ୍ର ଛୋଟ ଜୀବ ହୋଇ ମଧ୍ୟ ପିମ୍ପୁଡ଼ିମାନେ ତାଙ୍କ କର୍ତ୍ତବ୍ୟ କରିଚାଲିଲେ ଏବଂ ଖରାପ ସମୟରେ ମଧ୍ୟ ସେମାନେ ବଞ୍ଚି ରହିଲେ। ତେଣୁ ପ୍ରକୃତିର ଶକ୍ତିଠାରୁ ଆଉ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଆମେ ଆମର କର୍ତ୍ତବ୍ୟକୁ ଠିକ୍ ଭାବରେ କଲେ ପିମ୍ପୁଡ଼ି ଭଳି ସବୁ ପରିସ୍ଥିତିରେ ମଧ୍ୟ ବିଜୟୀ ହେବା। ଆମ ଗପ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଲକ୍ଷ୍ୟ କୁନି କୁନି ପିଲାମାନଙ୍କ ପାଖରେ ପହଞ୍ଚିବା। ଆପଣଙ୍କ ପାଖରେ ଥିବା ଛୋଟ ଛୁଆଙ୍କୁ ଏହି ଭିଡ଼ିଓ ନିଶ୍ଚିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ରଥଯାତ୍ରା ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା।